ଖସୁଛି ପାରଦ, ବଢୁଛି ଶୀତ, ଜୁଆଡ଼ରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। କିଛି ଦିନ ହେଲା ଲଗାତାର ଭାବେ ଜିଲ୍ଲାରେ 10 ଡିଗ୍ରୀରୁ କମ୍ ସର୍ବନିମ୍ନ ତାପମାତ୍ରା ରହୁଛି। ସହର ଅପେକ୍ଷା ଗ୍ରାମାଞ୍ଚଳରେ ବେଶୀ ଥଣ୍ଡା ଅନୁଭୂତ ହେଉଛି, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘନ କୁହୁଡ଼ି ପଡ଼ୁଥିବାରୁ ସକାଳୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ପୁଆଉଥିବା ବେଳେ କିଏ ଜଗିଂ କରୁଛି ତ କିଏ ମର୍ଣ୍ଣିଂ ୱାକ୍ରେ ଯାଉଛି।